ଓଡ଼ିଶାରେ ଜଣେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ମାତ୍ର ନିଶା ହେଉଛି ବିଭିନ୍ନ ପୁରୁଣା ସାମଗ୍ରୀ ସଂଗ୍ରହ କରିବା। ନିଜ ପ୍ରଚେଷ୍ଟାରେ ଏକ ମୋ ସଂଗ୍ରହାଳୟ ପ୍ରତିଷ୍ଠା କରି ଏଥିରେ ବିଭିନ୍ନ ସାମଗ୍ରୀକୁ ସ୍ଥାନ ଦେଇଛନ୍ତି ସମରଞ୍ଜନ। ନିକଟରେ ଓଡ଼ିଶାର ଦୁଇ ସହର ରାଉରକେଲା ଏବଂ ଭୁବନେଶ୍ୱରରେ ହୋଇଥିବା ହକି ବିଶ୍ୱକପ୍ର ଟିକେଟ୍ ସଂଗ୍ରହ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଏହି ବିଶ୍ୱକପ୍ର ବିଭିନ୍ନ ମ୍ୟାଚ୍ର ସେ 21ଟି ଟିକେଟ୍ ସଂଗ୍ରହ କରି ଏ ସଫଳତା ହାସଲ କରିଛନ୍ତି। ଏହାସହ ହକି ବିଶ୍ୱକପ୍ର ପୁସ୍ତକ, ମାସ୍କଟ, ଓଲି ଆଦି ମଧ୍ୟ ତାଙ୍କ ସଂଗ୍ରହାଳୟରେ ସ୍ଥାନ ପାଇଛି। ମୁଁ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଏଇଟା ମୁଁ ତାଙ୍କୁ ଦେଇଥିଲି 2018 ୱାର୍ଲଡ କପ୍ର ଟିକେଟ୍ ଦେଇଥିଲି, 2023 ୱାର୍ଲଡ କପ୍ ଟିକେଟ୍ ଦେଇଥିଲି, ତାପରେ ଯେତିକି ପୁରୁଣା ଖେଳ 2014 ମସିହାରେ ଯାହା ବି ଖେଳ ହେଇଥିଲା, ପ୍ରୋ ଲିଗ୍ ହେଉ ଯେକୌଣସି ପ୍ରକାର ଲିଗ୍ ହେଇଛି ଆମର ଓଡ଼ିଶାରେ, ତା'ର ସବୁ ଟିକେଟ୍ ମାନେ ଦେଇଥିଲି। କିନ୍ତୁ ସେମାନେ ସିଲେକ୍ସନ୍ କରିକି 2023 ୱାର୍ଲଡ କପ୍ର ଟିକେଟ୍ଟାକୁ ସେମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଦେଇଛନ୍ତି। ଖାଲି ହକି ନୁହେଁ, ଅନ୍ୟ ଖେଳ ପ୍ରତି ରୁଚି ରଖନ୍ତି ସମରଞ୍ଜନ। ବର୍ତ୍ତମାନ ଖେଳାଯାଉଥିବା ଆଇପିଏଲ୍ ଏବଂ ନିକଟରେ ଶେଷ ହୋଇଥିବା ଇଣ୍ଡିଆନ୍ ସୁପର ଲିଗ୍ର ମଧ୍ୟ ଅଧିକାଂଶ ଟିକେଟ୍ ନିଜ ସଂଗ୍ରହାଳୟରେ ସ୍ଥାନ ଦେଇଛନ୍ତି। ପୂର୍ବରୁ ହକି ବିଶ୍ୱକପ୍ ସମୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ୍ ବାହାରେ ମଧ୍ୟ ଏହି ଟିକେଟ୍ କଲେକ୍ସନ୍କୁ ନେଇ ପ୍ରଦର୍ଶନୀ କରିଛନ୍ତି ସମରଞ୍ଜନ। ଟିକେଟ୍ ତ ଏମିତି ମୁଁ ରଖୁଛି, ଖେଳ ଟିକେ ପ୍ରିୟ ବୋଲି ଟିକେଟ୍ ସହିତ ଫାଷ୍ଟ ଡେ କଭର୍, ସ୍ପେଶାଲ୍ କଭର୍, ମ୍ୟାଚ୍ ବକ୍ସ ସବୁ କିଛି ରଖୁଛି। ତା ସହିତ ମୁଁ ଅଲଗା ଜିନିଷ ବି ପେପର୍ କଟିଙ୍ଗ ହେଉ, ଆପଣଙ୍କର ମହାପୁରୁଷମାନଙ୍କର ଡାକ ଟିକେଟ୍ ହେଉ କି ତାଙ୍କର ନୋଟ୍ ହେଉ କି କଏନ୍ ହେଉ, ପୁରୁଣା ପୁରୁଣା ସାମଗ୍ରୀ ମଧ୍ୟ ମୁଁ ରଖିଛି, ଯେଉଁଟାକି ମାନେ ମାନେ ଆଗାମୀ ଯୁବପିଢ଼ିମାନେ ଯେମିତି ଦେଖିକି ସେମାନେ ଜାଣିପାରିବେ ଏଇ ବିଷୟରେ କ'ଣ ଥିଲା କ'ଣ ନାହିଁ, ଏସବୁ ଜିନିଷ ଜାଣିପାରିବେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବ୍ୟତୀତ OMG ବୁକ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛନ୍ତି ସମରଞ୍ଜନ ମହାନ୍ତି। ତାଙ୍କର ଏହି ସଂଗ୍ରହାଳୟକୁ ଛାତ୍ରଛାତ୍ରୀ ଆସି ବିଭିନ୍ନ ଜ୍ଞାନ ଆରୋହଣ କରନ୍ତୁ, ଏହା ତାଙ୍କର ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।